ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା 55 ନମ୍ବର ଜାତୀୟ ରାଜପଥ ବାଇପାସରେ ପୁଣି ଦୁଇଟି ଭିନ୍ନ ଭିନ୍ନ ସଡ଼କ ଦୁର୍ଘଟଣା ଘଟି କାର୍ ଚାଳକ ଗୁରୁତର ହୋଇଥିଲା ବେଳେ ଟ୍ରଲର ଚାଳକଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, କିଛି ଦିନ ତଳେ ଏହି ସ୍ଥାନରେ ଦୁର୍ଘଟଣାରେ ଜଣେ ନାବାଳକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଏନ୍ଏଚ୍ଆଇ ବିଭାଗ ସେଠାରେ ଦୁଇ ପାର୍ଶ୍ୱରେ ଦୁଇଟି ହମ୍ପସ୍ ତିଆରି କରିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭାଗୀୟ ଅଧିକାରୀ ଭୁଲିଗଲେ ହମ୍ପସ୍ କରିବା ପରେ ହମ୍ପସ୍ର ଫଳକ ଲଗାଇବା କଥା। କିନ୍ତୁ ଏହା ବର୍ତ୍ତମାନ କାଳ ସାଜିଛି। ଆଜି ଏହିପରି ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଦୁଇଟି ଦୁର୍ଘଟଣା ଘଟିଥିଲା। ପୋଲିସର ସୂଚନା ମୁତାବକ, ପ୍ରାୟ ରାତି 3 ଘଟିକା ସମୟରେ ଭୁବନେଶ୍ୱରରୁ ଏକ କାର ନମ୍ବର OD 33 AR 4441, ଆଉ ଥରେ ଆପଣଙ୍କୁ କହି ରଖୁଛୁ, OD 33 AR 4441 ଗାଡ଼ି ଅନୁଗୁଳ ଆସି ଭୁବନେଶ୍ୱର ଅଭିମୁଖେ ଫେରିବା ସମୟରେ ହମ୍ପସରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଚାଳକ ସାମାନ୍ୟ ଆହତ ହୋଇ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିଲା। ଠିକ୍ ସେହି ସମୟରେ ପାରାଦୀପରୁ ଏକ ଟ୍ରଲର, ଯାହାର ନମ୍ବର ହେଉଛି OD 19 W 3628। ଆପଣଙ୍କୁ ଆଉ ଥରେ ଆମେ କହି ରଖୁଛୁ, ଟ୍ରଲର ନମ୍ବର ହେଉଛି OD 19 W 3628, Angul ଆସୁଥିବା ବେଳେ ହମ୍ପସରେ ଭାରସାମ୍ୟ ହରାଇ ଏକ ଗାଡ଼ି ପଛରେ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ପୋଲିସ ଓ ବଅଁରପାଳ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପ୍ରାୟ ଏକ ଘଣ୍ଟା ପରେ ଗାଡ଼ି ମଧ୍ୟରୁ ଚାଳକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଟ୍ରଲର ଚାଳକଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।